নমস্কার দর্শক বন্ধু, কথারে কথারে কু স্বাগত করুছি মু আপনক স্মৃতি লগ্না। আজি আম সহ যে অতিথি অছন্তি তাঙ্কু আপন ছোট পরদারে দেখিছন্তি, বড় পরদারে বি সে অনেক সফলতা সাউন্ডিছন্তি, আপনক হৃদয়ে গোটে স্বতন্ত্র জায়গা পাইছন্তি। যেবে যেহেতু রথযাত্রা চালিছি, জগন্নাথ ময় সারা পরিবেশ, আজি আম সহিত স্বয়ং জগন্নাথ অছন্তি কইলে কিছু ভুল হেব নাহি, কারণ জয় জগন্নাথ চলচ্চিত্রর জগন্নাথ চরিত্র মানে শ্রীতম দাদা আজি অছন্তি আম সহিত। চালন্তু ওয়েলকাম করিবা তাঙ্কু আম শোকু, আউ জানিবা তাঙ্কু মনর কথা। জয় জগন্নাথ, স্বাগত করুছি আপনকু আম কার্যক্রমকু। জয় জগন্নাথ, নমস্কার। জয় জগন্নাথ চলচ্চিত্র আপনক জীবনের এক মাইল খুঁট, আম সমস্তক পাই বহুত গর্ব আনি দেইতিলা যে এমিতি এক চলচ্চিত্র 15টা ল্যাঙ্গুয়েজ রে রিলিজ হেইতিলা। সেতেবেলে আপনকর মানসিকতা কেমতি রইতিলা, কেতে নিষ্ঠার সহিত আপনকু কাম করিয়াকু পড়ুতিলা? নিশ্চিত ভাবে এবে বি কথা কহিলে সেই ক্যারেক্টর কথা ভাবিলে গোটে অলগা প্রকার হচ্ছে অনুভূতি, কারণ স্বয়ং ভগবান চরিত্রের অভিনয় করা এবং দুইটা হচ্ছে মদর ল্যাঙ্গুয়েজ রে সেটা শুটিং হোতলা, গোটে হচ্ছে হিন্দি রে ওড়িয়ারে, এবং মতে লাগে যে সে চরিত্রকে মতে বেশি কষ্ট পড়িনি হচ্ছে করা, কারণ স্বয়ং জগন্নাথ যেত চাহান্তি তাঙ্ক চরিত্র করা, তেণু নিশ্চিত ভাবে মতো লাগিলা যে সিয়ে চাহুচান্তি মো দ্বারা সে চরিত্র আগুক আসু বলি, কারণ সেটা গোটে হচ্ছে সোশিয়াল রিভলিউশন উপরে হচ্ছে কাহিনী যেহেতু লা অছুত মানে কেমতি মন্দিরকু যাবে সেই কথা উপরে যেমতি কাহিনীটা লা, তেণু সিয়ে চাহুলে বোধ হুয়ে মো দ্বারা সেটা হচ্ছে রিফ্লেক্ট হো বলে, তেণু পরিশ্রম মতো বিলকুল করা পড়নি। হ্যাঁ ঠিক কথা, মতো পুরা সবুলে তাঁকরি ভিতরে রহবা পড়ুলা এবং সেই চিন্তাধারা সবুলে মো মুন্ড ভিতরে রহুতলা যে এটা গোটে বিরাট বড় চরিত্র, তেণু তাকু কলা বেলকু মু কেমিতি করেছি কোন করেছি সেটা হচ্ছে ভগবান জানিথিলে, এবং মু কেবে সেথিপাই পরিশ্রম করনি। মতো লাগিলা যে কিয়ে মো দ্বারা তাঁক চরিত্র করাউছন্তি। আমি আপনকো ক্যামেরা সামনারে যেতেবেলে দেখিছু ফুল কনফিডেন্ট থাকে, কেতবে নার্ভসনেস দেখা পাইলু, কিন্তু জগন্নাথ চরিত্র যেতবে মিলিলা জয় জগন্নাথ চলচ্চিত্র পাই, যেত ফার্স্ট আপনার শুনিলে যে আপনার এমতি কিরদার নিভেবা পড়িব, ফার্স্ট রিয়াকশন আপনার কোন লা, আর কিছু নার্ভসনেস সেতবে ফিল করলে না? না বেসিক্যালি হচ্ছে এত বড় চরিত্রটা এন্ড এত বড় স্কেল রে যেতবে তৈরি হোতলা, মু সেতবে হচ্ছে আই ওয়াজ সো এক্সাইটেড, মতে মানে এক্সাইটমেন্টর পুরা উপর সীমা ভিতরে থিলি। তো বেসিক কথা হচ্ছে হিন্দিরে বহুত গুড়ে রেফরেন্স মিলি যায়, কারণ রামায়ণ হয়েছি মহাভারত হয়েছি বহুত গুড়ে রেফরেন্স মিলি যায়, কিন্তু ওড়িশারে ওড়িয়ারে সেমতি রেফরেন্স হচ্ছে বহুত কিছু মিলেনি। তো মতে এই চরিত্রকে নূয়া ভাবরে নূয়া কথা দেইকি করিয়ার থিলা, যে সে ক্যারেক্টর যাহা চাহুতিলে আমি যাহা ভাবিছু জগন্নাথক চরিত্র শ্রীকৃষ্ণঙ্কর যে পরবর্তী অধ্যায়ের জগন্নাথক কথা, তেমন মতো লাগিলা যদি মানে দেখুন জগন্নাথক চরিত্র করিয়া ফেলে জগন্নাথ তো হাত গোড় এগুড়া না, তেমন আমি হচ্ছে শ্রীকৃষ্ণঙ্ক চরিত্রক জগন্নাথক ভিতরে হচ্ছে রিফ্লেক্ট করো, সো দ্যাট কি মতো তাঁকর যে স্মাইল তাঁকর যে চিন্তাধারা তাঁকর আখিরে দুইটা কথা কৌথব, মানে সবুলে সি ম্যানিপুলেটর, সেই যে প্যাটর্নটা মতো মো ভিতরক আনিয়া বহু কষ্ট হয়েছিল, এবং মু বহু সময় চিন্তা করি যে মতো মতো কোণ করা পড়ে, মু কেমিতি স্মাইল করবি, তাঁকর যে অধা হস যে প্যাটর্নটা তাকে কেমিতি ভাবে মু আডপ্ট করবি, এগুলা সব হচ্ছে সেই চিন্তা ভিতরে বহু সময় কটাউলি। হ্যাঁ মতো মো ডাইরেক্টর বহু সপোর্ট করছেন, সব্যসাচী মহাপাত্র অন্য কো আর্টিস্ট মানে আর সেঠিকার যে বম্বের যে টেকনিশিয়ান মানে সে মতো বহু ভালো সপোর্ট করছেন। কোণ হল লক্ষ্মী হঠাৎ অন্য মনস্ক হয়ে পড়লে যে এই কিছুদিন হব কাহার আকুল নিবেদন অহরহ মো মন প্রাণক অথাই করে দেউছি স্বামী, সেই নিবেদনর গভীরতা মতো বিব্রত করে দেউছি। মু মধ্য কা হৃদয়ের করুণ স্পন্দন ডাক শুনি পারছি দেবী, আর সে ডাক ভিতরে ভাসি আসি তোমার মুখশ্রী, মু ইয়ার রহস্য কিছু বুঝি পারি। অন্তর্জামী কো কথা অজানা যে আপন ননভেজ খাইয়া পাই বহুত ভাল পাঁতি, বেশি কি চিকেন কথা যদি কইবি বহুত ভাল পাঁতি, বহুত ফুডি মধ্য, যেতেবেলে সে শুটিং চালিছিলা পুরা হোল শুটিং স্কেডুল রে আপন ননভেজ খাই নথিলে, এই যে নিরামিষ খাইবার কথা পছরে কোন রিজন থিলা? আপন যে পর্যন্ত গোটে ক্যারেক্টর আপন যেতেবেলে করুচন্তি সে ক্যারেক্টর সব অধ্যায় গুড়াকু আপনকু নিজ ভিতরু গাণিয়া পড়িব, নহলে আপন কেবে বি রিফ্লেক্ট করিবেন সে চরিত্র। মতো যদি গোটে হচ্ছে গুন্ডা চরিত্র করার থাকে মতো মো মুন্ড ভিতরক আনিয়া পড়ে যে মতো হচ্ছে গুন্ডা চরিত্র করার আছে,
ଜଗନ୍ନାଥ ଚରିତ୍ର ସିଏ ଆମର ମାନେ ସବୁ ହିରୋ ମାନଙ୍କର ହିରୋ, ସବୁ ମାନେ ସୁପର ହିରୋ, ସୁପର ପାୱାର ଅଲ୍ଟିମେଟ୍। ସୋ ତାଙ୍କର ଯେତେବେଳେ ଚରିତ୍ର କଥା ମୁଣ୍ଡ ଭିତରକୁ ଆସିଲା, ତାଙ୍କର ଯେଉଁ ଷାଠିଏ ପୁଅଟି ଭୋଗ କଥା ଯେତେବେଳେ ଆସିଲା, ତେଣୁ ତା ଭିତରେ କୌଣସି ଜାଗାରେ ଗୋଟେ ନନ୍ଭେଜ୍ କଥାଟିଏ ହେଉଛି ଆସୁନି। ତେଣୁ ନିହାତି ଭାବରେ ସେ ଚରିତ୍ର ଯେତେବେଳେ ହେଉଛି, ମୋତେ ଫର୍ଚୁନେଟଲି ଭାଗ୍ୟ ମୋର ସେତିକି ଅଛି ବା ପୂର୍ବ ଜନ୍ମର କର୍ମଫଳ ବା ଏ ଜନ୍ମରେ ମୁଁ କିଛି ଭଲ କାମ କରିଛି, ବାପା ମାଆଙ୍କର ଆଶୀର୍ବାଦ ରହିଛି, ମୋର ପରିବାର ଯେଉଁ ସ୍ନେହ ରହିଛି, ତା ଫଳରେ ମୁଁ ସେ ଚରିତ୍ର ମୋତେ ମିଳିଲା। ନହେଲେ ମୁଁ କିଏ, ଶ୍ରୀତମ ଦାସ କିଏ, ଜଗନ୍ନାଥଙ୍କ ଚରିତ୍ର କିଏ, ବହୁତ ବିରାଟ ବଡ଼ କଥା। ଆଣ୍ଡ ମୁଁ ଯାହା ଶୁଣିଲି ଜଗନ୍ନାଥ ଫିଲ୍ମ କଲାବେଳକୁ, ସେଇଟା ହେଉଛି 18 ବର୍ଷ ପୂର୍ବରୁ ସେମାନେ ହେଉଛି ସେଇଟାକୁ ଭାବିଥିଲେ ଯେ ସେ ଫିଲ୍ମଟା କରିବେ ବୋଲି। ଦ୍ୟାଟ୍ ଟୁ 18 ବର୍ଷ ପୂର୍ବରୁ କରିଥିଲେ, ମୁଁ କେବେ ବି ମାନେ ବିଲକୁଲ ନଥିଲି ବି। ତ ସେ ଫିଲ୍ମ ଏତେ ଦିନ ପରେ ପୁଣି ସେମାନେ ରିଭାଇଭ୍ କଲେ ଏବଂ ତାକୁ ଯେତେବେଳେ ଆରମ୍ଭ କଲେ, ଗୋଟେ ଛୋଟ ଭାବରେ ଓଡ଼ିଆ ଫିଲ୍ମ କରିବା ପାଇଁ ଭାବିଲେ। କିନ୍ତୁ ମୁଁ ଯୋଡ଼ି ହେଲା ପରେ ମୋ ଭାଗ୍ୟ ଥିବ ବା କ'ଣ ଫର୍ଚୁନ ମାନେ କ'ଣ ମୁଁ ଭାବିପାରୁନି, ସେ ଧୀରେ ଧୀରେ ହେଉଛି ସେ ମାନେ ଫିଲ୍ମଟା ହେଉଛି ବଡ଼ ହେଇଚାଲିଲା, ଯେଉଁଟା ପରେ ଆମେ ଭାବିଲୁ ଯେ ଏଇଟା ବୋଧହୁଏ ହିନ୍ଦୀ ଆଉ ଓଡ଼ିଆରେ ରିଲିଜ୍ ହେବ, କିନ୍ତୁ ତାପରେ 15 ଭାଷାରେ ରିଲିଜ୍ ହେଲା। ଆଣ୍ଡ ତା ସହିତ ବହୁତ ବଡ଼ ବଡ଼ ବିଗ୍ ସର୍ଟସ୍ ମାନେ ହେଉଛି ଯୋଡ଼ି ହେଇଗଲେ। ତେଣୁ ନିଶ୍ଚିତ ଭାବରେ ଏଇଟା ହେଉଛି ତାଙ୍କର ବ୍ଲେସିଂ, ତାଙ୍କର ଇଚ୍ଛା ନଥିଲେ କେବେ ବି ହେବନି। ଦେଖନ୍ତୁ ତାଙ୍କ ଇଚ୍ଛା ନଥିଲେ ସିଏ ନିଜେ ରଥ ଉପରକୁ ଉଠୁ ନାହାନ୍ତି, ତେଣୁ ତାଙ୍କର ଇଚ୍ଛା ନଥିଲେ କେବେ ବି ଏ ସିନେମା କମ୍ପ୍ଲିଟ୍ ହେଇନଥାନ୍ତା ବା ଏ ଚରିତ୍ରରେ ମୁଁ ଅଭିନୟ କରିନଥାନ୍ତି। ଯୁଆଡ଼େ ବି ଦେଖିଛି ବଡ଼ ଦାଣ୍ଡରେ ଯେତେବେଳେ ଭକ୍ତମାନେ ଠିଆ ହେଇକି ପ୍ରାର୍ଥନା କରୁଥାନ୍ତି କାନ୍ଦି ପକାନ୍ତି, ଜଗନ୍ନାଥ ମନ୍ଦିର ଭିତରେ କାନ୍ଦି ପକାନ୍ତି, ରଥରେ ଠାକୁରଙ୍କୁ ଦେଖିଲେ ଭାବବିହ୍ୱଳ ହେଇ କାନ୍ଦି ପକାନ୍ତି। ଆପଣ ଯେତେବେଳେ ଡାଇଲଗ୍ ଡେଲିଭରି କରୁଥିଲେ ଠାକୁରଙ୍କର ସେଇ ମଞ୍ଜ କଥା ଭିତରେ ଲୀଳା ଭିତରେ ଆପଣ ପଶି ଯାଇଥିଲେ, କେତେ କାନ୍ଦିଛନ୍ତି ଆପଣ? ମୁଁ ଏମିତି ବି ମାନେ ଠାକୁରଙ୍କ ଆଖିକୁ ଦେଖିଲେ ମୁଁ ମାନେ ସେଇଠି ବାନ୍ଧି ହେଇଯାଏ। ମତେ ସମସ୍ତେ କୁହନ୍ତି ଆରେ ଏତେ ସମୟ ହେଲାଣି କଣ ଠିଆ ହେଇଛୁ, ମାନେ ମୁଁ ଏମିତି ଅନେଇକି ନ ଥାଏ। ମତେ ଲାଗେ ଯେ ମୋ ଠାକୁର ମୋ ଭଗବାନ ମୋତେ ଦେଖୁଛନ୍ତି, ସେଇ ଗୋଟେ ଏଡ଼େ ବଡ଼ ଆଖି ତା ଭିତରେ ସମସ୍ତେ ଲୀନ ହେଇଯାଆନ୍ତି। ଆଇନ ମୁଁ ବୋଧହୁଏ ମୁଁ ଏବେ ରିସେଣ୍ଟଲି ଦ୍ୱାରିକା ଗଲି, ମାନେ ବହୁତ ଗୁଡ଼େ ଠାକୁରଙ୍କ ଜାଗା ଯାଇଛି, କିନ୍ତୁ ଜଗନ୍ନାଥଙ୍କ ଜାଗାରେ ଯାହା ଅଛି ସେ ଅନ୍ୟ କେଉଁଠି ପାଇଲେ? ସେଇଠି ତ ଠିଆ ହେଇଯିବ ସାମ୍ନାରେ, ଏମିତି ହାତ ଉଠେଇଦେବ ଠାକୁରଙ୍କ ସାମ୍ନାରେ, ଲାଗି ଯେମିତି ମୋ ଠାକୁର ମୋତେ ହେଉଛି କୁଣ୍ଢେଇ ପକାଉଛନ୍ତି, ସେଇଟା ହେଉଛି ଫିଲ୍ ରହିବା ଦରକାର। ଜଗନ୍ନାଥ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଛନ୍ତି, କିଛି ମିରାକିଲ୍ ହେଇଛି, ଅନୁଭୂତି ଏମିତି କିଛି ଅଛି? ଜଗନ୍ନାଥ ପରମ୍ପରା, ଜଗନ୍ନାଥଙ୍କ କଥା ହେଉଛି ସିଏ ହଠାତ୍ କିନା କୌଣସି ଜିନିଷ ହେଉଛି କରନ୍ତିନି। ଆପଣଙ୍କ ନିଷ୍ଠା, ଆପଣଙ୍କ ଭଲ ପାଇବା, କର୍ମ ଉପରେ ହେଉଛି ସିଏ ନିର୍ଭର କରନ୍ତି। ମୁଁ ଗ୍ରେସ୍ ଅଫ୍ ଗଡ଼୍ ହଉ ବା ଭଗବାନଙ୍କ ଆଶୀର୍ବାଦ ହଉ, ଯେଉଁ ସମୟରେ ଆସିବା କଥା ମୁଁ ଇଣ୍ଡଷ୍ଟ୍ରି ଆସିଲି, ଯାହା ପାଇବା କଥା ଭଗବାନ ମୋତେ ସବୁ ଦେଇଛନ୍ତି। ମୁଁ କେବେ ଭଗବାନଙ୍କ ସାମ୍ନାରେ ହାତ ଟେକିକିନା ମୁଁ କେବେ କିଛି ମାଗିନି। ମୁଁ ସବୁବେଳେ କହେ ଯେ ଭଗବାନ ତମେ ଯାହା ଦେଇଛ ସବୁ ଭଲ ଦେଇଛ, ଯାହା ଆଗକୁ ଦେବ ଭଲ ଦେବ। ଆଣ୍ଡ ମୋର ଭାଗ୍ୟରେ ଯାହା ଥିବ, ମୋ ଯେତିକି ମୋ ପୂର୍ବ ଜନ୍ମର କର୍ମଫଳ, ଏ ଜନ୍ମର କର୍ମଫଳ ଯାହା ଥିବ ମୋ ଡେଷ୍ଟିନି ଲେଖା ହେଇକି ଆସିଛି। ଆଚ୍ଛା, ଯୋଉ ଲକ୍ଷ୍ମୀ ଥିଲେ ମାନେ ଜ୍ୟୋତି ମିଶ୍ର ଯୋଉ ଥିଲେ, ତାଙ୍କର ସହିତ ଆପଣଙ୍କର କେମିଷ୍ଟ୍ରି, ଜଗନ୍ନାଥ ଲକ୍ଷ୍ମୀଙ୍କ କେମିଷ୍ଟ୍ରି ସହିତ କେତେ ମ୍ୟାଚ୍ କରୁଥିଲା? ପୁରା ହେଉଛି ଏକ୍ଜାକ୍ଟଲି ସେ ଫିଲ୍ମଟାରେ ଯେମିତି ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କ ସହିତ ଗଣ୍ଡଗୋଳ ଯେମିତି ହେଇଥିଲା, ପୁଣି ପୁନର୍ମିଳନ ହେଇଥିଲା, ପୁରା ଏକ୍ଜାକ୍ଟଲି ମୋର ହେଉଛି ଜ୍ୟୋତିଙ୍କ ସହିତ ସେମିତିଆ ହେଇଥିଲା। ଯେ ଆରମ୍ଭ ଫେଜ୍ରେ ବେଳକୁ ଆମେ ମାନେ ବହୁତ ବଢ଼ିଆରେ ହେଉଛି କାମ ଆରମ୍ଭ କଲୁ, ମଝିରେ ଦୁଇ ଜଣ ଭିତରେ ଟିକେ ଖୁଟମୁଟ ହେଲା, ଗୋଟେ ଏଇ ଛୋଟିଆ ମୋଟିଆ ଭିତରେ ଆର୍ଟିଷ୍ଟ ମାନଙ୍କ ଭିତରେ ଯୋଉ ହୁଏ, ପୁଣି ଆମେ ଏଣ୍ଡ ବେଳକୁ ପୁଣି ଆମେ ଦି ଜଣ ହଉଛି ବଢିଆ ଭାବରେ ତାକୁ ବୋଧେ ସେଇ ଫିଲିଂସ ଆସିବା ପାଇଁ ଏମିତି ହେଇଥିଲା କି ସେ ଅଭିମାନ କରିବେ ଆଉ ଜଗନ୍ନାଥ ଯାଇକି ବୁଝେଇବେ ବୋଧି, ମତେ ସେୟା ଲାଗିଲା। କିନ୍ତୁ ଆମେ ବହୁତ ଏନ୍ଜୟ କରିଥିଲୁ ଆଉ ବହୁତ ମାନେ ଡେଡିକେଟେଡଲି ସମସ୍ତେ ଆମେ କରିଥିଲୁ। ସକାଳ 6ରୁ ମୁଁ ଏମିତି ବି ଜେନେରାଲି ମୁଁ ସକାଳୁ ଉଠିଯାଏ, ଉଠିକି ଟିକେ ୱାକ୍ କରିକି ମୁଁ ପୁରା ମେକଅପ୍ ନେଉଥିଲି, 8 ବେଳକୁ ମେକଅପ୍ ନେଉଥିଲି, କାରଣ ସେ 1.5 ଘଣ୍ଟାର ପାଖାପାଖି ମେକଅପ୍ ଦରକାର ପଡ଼ୁଥିଲା। ମେକଅପ୍ ନେଲା ପରେ ପାଖାପାଖି 9:30 ବେଳକୁ ଆମେ ହେଉଛି ଆମେ ସେଟ୍ ଉପରକୁ ଯାଉଥିଲୁ, ଯେତିକି ଥିବ ତାର କ୍ୟାରେକ୍ଟର ହିସାବରେ ଆମର ମେକଅପ୍ ବି ସେଇ ଅନୁସାରେ ଚେଞ୍ଜେସ୍ ଆସୁଥିଲା। ତ ସେଉଠୁ ଆମେ ଆରମ୍ଭ କରୁଥିଲୁ ସୁଟିଂ 9 ପର୍ଯ୍ୟନ୍ତ। ଆଣ୍ଡ କେମିତି ଭାବରେ ସେ ସୁଟିଂ କମ୍ପ୍ଲିଟ୍ ହେଇଯାଉଥିଲା, ମାନେ ସତରେ ଗୋଟେ ନିଆରା। ଆପଣଙ୍କ ସହିତ ଦେବାଶିଷ ଯେତେବେଳେ ରହିଥାନ୍ତି ଷ୍ଟେଜ୍ ହଉ
ଫିଲ୍ମ ହଉ ସବୁଥିରେ କିଛି ଗୋଟେ ଧମାକା ହୁଏ। ସେଇଠି ବି ଦେବାଶିଷ ରହିଥିଲେ ଆପଣଙ୍କ ସହିତ, ପିଣ୍ଟୁ ନନ୍ଦ ରହିଥିଲେ ଯିଏ ଭାରି ଖୁସମିଜାଜ ପର୍ସନାଲିଟି। ତ ଏତେ ସବୁ ଦମଦାର ପର୍ସନାଲିଟି ଭିତରେ ମାହୋଲ କେମିତି ରହୁଥିଲା ଆଉ କେତେ ଏନ୍ଜୟ କରୁଥିଲେ ସୁଟିଂକୁ? ସତ କଥା ହଉଛି ଆମେ ଯେତେବେଳେ ପ୍ୟାକ୍ଅପ୍ ପରେ ଆମେ ଆମ ଓରିଜିନାଲ ରୂପ ଗୁଡା ବାହାରେ, ଓରିଜିନାଲ ମାନେ ଆମେ ହସ ଖୁସି କ୍ୟାରେକ୍ଟର ବାହାରୁ, କାରଣ ଯେତେବେଳେ ସତ କଥା ହଉଛି ଯେ ସେଠି ଗୋଟେ ବିରାଟ ବଡ ମିରର୍ଟେ ଥିବ, ଆମେ ମେକଅପ୍ ନେଲା ପରେ ମିରର୍ ସାମ୍ନାରେ ମୁଁ ଯାଇକିନା ହେଉଛି ପୁରା ଏକ୍ଜାକ୍ଟଲି ଦୁଇ ତିନି ମିନିଟ୍ ସମୟ ହେଉଛି ମୁଁ ଠିଆ ହୁଏ। ଠିଆ ହେଲା ବେଳକୁ ଆପଣ ଏମିତି ହେଉଛି, ଶ୍ରୀତମ ଦାସ ନିଜ ଫଟୋ ତ ସବୁବେଳେ ଦେଖୁଛନ୍ତି, ନିଜ ମିରର୍କୁ ଦେଖୁଛନ୍ତି, ଯେତେବେଳେ ମେକଅପ୍ ନେଇଯିବେ ସବୁଗୁଡ଼ା ହେଉଛି କ୍ୟାରେକ୍ଟର ପୁରା ଆସିଯିବ, ସ୍କ୍ରିପ୍ଟ ଆସିଯାଇଥିବ ମୁଣ୍ଡ ଭିତରେ, ଆଜି କ'ଣ ସିନ୍ ସୁଟିଂ ହେବ, ଯେତେବେଳେ ମିରର୍ ସାମ୍ନାରେ ଠିଆ ହେଇଯିବ ସେତେବେଳେ ଲାଗିବ ଯେ ନାଇଁ ମୁଁ ହେଉଛି ଏଇ ଚରିତ୍ର। ଆଣ୍ଡ ସେତେବେଳକୁ ସେ ଚରିତ୍ରର ତାର ହସ ହସ ସ୍ମାଇଲ, ତାର ହେଉଛି କଥା, ତା ଆଖି ଅଙ୍ଗ ଭଙ୍ଗୀ ସବୁଗୁଡ଼ାକ ଆପଣ ଭିତରେ ହେଉଛି ରିଫ୍ଲେକ୍ଟ କରିବା ଆରମ୍ଭ ହେବ, କାରଣ ମୁଁ ହେଉଛି ସିଏ। ତ ସେପର୍ଯ୍ୟନ୍ତ ଯେତେବେଳେ ଥିବୁ ଆମେ ସେପର୍ଯ୍ୟନ୍ତ ହେଉଛି ସେଇ ଜଗନ୍ନାଥ ଚରିତ୍ର ଭିତରେ ଆମେ ଥିବୁ। ତାପରେ ବିଭିନ୍ନ କଥା ତା ଭିତରେ ହେଉଛି ଅଛି, ଆ ଭିତରେ ବହୁତ ବର୍ଷ ବି ଆ ଭିତରେ ହେଇଗଲାଣି। 9ଟା ବେଳକୁ ହେଉଛି ବାଜା ବାଜେ, ଆମର କିଛି ମାନେ ବନ୍ଧୁ ଥାନ୍ତି ସେମାନେ ବାଜା ବଜାନ୍ତି, ଆମେମାନେ ସମସ୍ତେ ଆସୁ ସେଇଠି ଡ୍ୟାନ୍ସ କରୁ ବହୁତ ବଢ଼ିଆ। ପରେ ସେହି ସମୟରେ ପିଣ୍ଟୁର ମଧ୍ୟ ବାହାଘର ହେଲା, ପିଣ୍ଟୁ ବହୁତ ବଢ଼ିଆ ଅଭିନୟ କରିଥିଲେ, ମାନେ ବଳରାମ ହେଇଥିଲେ, ନାରଦ ଭୂମିକାରେ ଅଭିନୟ କରିଥିଲେ ଦେବାଶିଷ, ସେ ଓରିଜିନାଲ ନାରଦ ତାଙ୍କ ଚରିତ୍ର। ମଞ୍ଜି ପୋତିଲା ତମେ ନଟ ହେ, ମଞ୍ଜି ପୋତିଲା ତମେ, ଅପଚାଷ ହେଲା ନାରଦ ନାମେ, ଅପଚାଷ ହେଲା ନାରଦ ନାମେ, ନଟ ହେ ମଞ୍ଜି ପୋତିଲା ତମେ ନଟ ହେ। ଆକ୍ଚୁଆଲି ସୁଟିଂରେ ଆମମାନେ ବହୁତ ନିଷ୍ଠାର ସହିତ ଥାଉ। ଏମିତି ଜଣେ ଥିଲେ, ଜଣେ କ୍ରିମ୍ ମେମ୍ବର ଥିଲେ, ସିଏ ସେଥିରେ ଗୋଟେ ମଦପଦ ପିଇ ଦେଇଥିଲେ, ଯାହାକୁ ନେଇକି ସିଏ ବୋଧେ 5 ଦିନ ପର୍ଯ୍ୟନ୍ତ ଆଉ ତା ଭିତରେ ଉଠିପାରିନାହାନ୍ତି, ମାନେ ଏତେ ତାଙ୍କ ଦେହ ଖରାପ ହେଲା, ଗୋଟେ ରୁମ୍ରେ ପଡ଼ିକି ରହିଲେ, ମାନେ ପୁରା ଯାହା କୁହନ୍ତି ଘାଣ୍ଟି ହେଲା ଭଳିଆ, ସେଇ ଜାଗାରେ ପରିସ୍ରା, ସେଇ ଜାଗାରେ ଇଏ, ମାନେ ସିଏ ପରେ ବହୁତ ଘାଣ୍ଟି ହେଇଗଲେ। ଆଣ୍ଡ ପ୍ରଥମରୁ ତ ହେଉଛି ପୁରା ନିଷେଧ କରାହେଇଥିଲା ସେ ଏରିଆ ଭିତରେ କୌଣସି ମାଦକ ଦ୍ରବ୍ୟ ହଉ ବା ଆଇଁଷ ହଉ ସେ ଜାଗା ଭିତରେ ହେଉଛି ପଶିବନି ବୋଲି। ତ ତାପରଠୁ ସମସ୍ତେ ରିଏଲାଇଜ୍ କଲେ ନାଇଁ, ବୋଧ ହୁଏ ସମସ୍ତେ ରିଲେଟ୍ କରିଦେଲେ ଯେ ନାଇଁ ଆରି ପାଇଁ ବୋଧ ହୁଏ ହଉଛି ଏଇ କଥା ହେଇଛି ବୋଲି। ଦର୍ଶକମାନେ ମୋ ଉପରେ ଅଭିମାନ କରିବେ ଯେ ଏତେ ସମୟ ହେଲା ଶ୍ରୀ ଜଗନ୍ନାଥ ବସିଛନ୍ତି ସମ୍ମୁଖରେ କିନ୍ତୁ ଗୋଟେ ଡାଇଲଗ୍ ହେଲାନି, ଗୋଟେ ଡାଇଲଗ୍ ହେଇଯାଉ। ଜଗନ୍ନାଥ ଚରିତ୍ରର ଆଉ ଡାଇଲଗ୍ ତ ମନେ ନାହିଁ, ବହୁତ ବର୍ଷ ଭିତରେ ହେଇଗଲାଣି। କିନ୍ତୁ ଆପଣଙ୍କ ପାଇଁ ଡାଇଲଗ୍ ଦରକାର ନାହିଁ ବୋଲି ମୁଁ ଶୁଣିଛି, ଯେହେତୁ ଆପଣ ମନରୁ କିଛି ବି କହିଦିଅନ୍ତି ଆଉ ଆପଣଙ୍କ ଅନ୍ଦାଜରେ ସେଟା ଗୋଟେ ଡାଇଲଗ୍ ହେଇଯାଏ। ତ ଆପଣ କିଛି ସମୟ ପାଇଁ ଫିଲ୍ କରନ୍ତୁ ଆପଣ ଜଗନ୍ନାଥ, ଲକ୍ଷ୍ମୀ ରାଗିଛନ୍ତି ଆଉ ରଥ ଭାଙ୍ଗିବା ପାଇଁ ଆସିଛନ୍ତି, ଆପଣ ଟିକେ ବୁଝେଇ ଦିଅନ୍ତୁ ଲକ୍ଷ୍ମୀଙ୍କୁ। ସେ କଥା ହେଉଛି ଭିନ୍ନ କଥା ଥିଲା, ମୁଁ ଏବେ ଶ୍ରୀତମ ହେଇକି ସେ ଡାଇଲଗ୍ଟା ହେଉଛି ବୋଧ ହୁଏ ଆସିପାରିବନି, କାରଣ ସେ ଚରିତ୍ର ଭିତରୁ ମୁଁ କେବେ ଅବିକା ପଶିପାରିବିନି। ଦୁଇ କଥା ହେଉଛି, ଯେଉଁ ଭାଷାରେ ଆମେ ଜେନେରାଲି କଥା ହଉ, ଯେଉଁ ଶୁଦ୍ଧ ମାନେ ଓଡ଼ିଆରେ ଆମେ କଥା ହଉ, ସେଇ କଥାଟା ହେଉଛି ପୁରା ଶୁଦ୍ଧ ଓଡ଼ିଆ କଥାଟେ, ଯେମିତି ଲକ୍ଷ୍ମୀ ମୌନ ଭଙ୍ଗ କରମ ଲକ୍ଷ୍ମୀ, ଦେଖ ତମ ସମ୍ମୁଖରେ ତମର ଶ୍ରୀ ଜଗନ୍ନାଥ ଠିଆ ହେଇଛନ୍ତି, ମାନେ ତାର କମ୍ପୋଜିସନ, ତାର ଲାଙ୍ଗୁଏଜ, ତାର ଡାଇଲଗ୍ ହଉଛି ତାର ହଉଛି ଡିଫରେଣ୍ଟ, ଆମେ କଥା ହଉଥିଲୁ ଜଗନ୍ନାଥଙ୍କ ଲକ୍ଷ୍ମୀ ବିଷୟରେ। ରିଏଲ ଲାଇଫରେ ଶ୍ରୀତମଙ୍କ ପାଇଁ ଲକ୍ଷ୍ମୀ ହଉଛନ୍ତି ପୁନମ ଭାଉଜ, କେମିତି କଣ ଦେଖା ହେଲା ବାହାଘରଟା? କିନ୍ତୁ ପୁରା ନିଆରା ଅନ୍ଦାଜରେ ଶଗଡ଼ରେ ହେଇଥିଲା, ପାଟରୁ କଥା ବାହାରିଲା ବେଳୁ ତଣ୍ଟି ଲାଗିଲାଣି। ମୁଁ କିନ୍ତୁ ଶୁଣିଛି ଆପଣ ବହୁତ ଡରନ୍ତି ବୋଲି ଭାଉଜଙ୍କୁ, ଯେହେତୁ ଜଗନ୍ନାଥ ଗୋଟେ ଥର ହଉଛି 12 ବର୍ଷ ଖାଇବାକୁ ମିଳିନଥିଲା, କାଳେ ଆଗକୁ ଆଉ ଖାଇବାକୁ ମିଳିବନି ସେଇଥିପାଇଁ ହଉଛି ଡର ପଶିଯାଇଛି, ସେମିତି କିଛି ନାହିଁ। ବଟ୍ ଆମ ଦୁଇ ଜଣ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ, ବହୁତ ଭଲ।
ଖୁଟୁରୁ ମୁଠୁରୁ ନ ରହିଲେ ସେ ଯୋଉ ଭଲ ପାଇବାଟା ସେଟା ମିଳିବନି। ଝିଅ କାହାକୁ ବେଶୀ ସପୋର୍ଟ ଦିଏ ଯେତେବେଳେ ଝଗଡା ଚାଲିଥାଏ, ମାମା ନା ବାପା? ସିଏ ହଉଛି ମାନେ ଯାହା କୁହନ୍ତି ୱାନ୍ ମ୍ୟାନ୍ ମାଷ୍ଟର ନୁହେଁ, ସେମିତି ମୋ ଝିଅଟି, ସେ ତା ମା ଯାହା କହିବ ସେଇଆ, ସେ ତ ଯାହା କହିଦେଲା ସେଠୁ ତାର ସେଟା ହଉଛି ବେଦରକାର ହେଇଗଲା। ଆଚ୍ଛା, ଇଣ୍ଡଷ୍ଟ୍ରି ଏତେ ହିରୋଇନଙ୍କ ସହିତ କାମ କରିଛନ୍ତି, ଉଷା ସିଂଙ୍କ ସହିତ କାମ କରିଛନ୍ତି, ଜ୍ୟୋତିଙ୍କ ସହିତ କାମ କରିଛନ୍ତି, ବହୁତ ଜଣଙ୍କ ସହିତ କାମ କରିଛନ୍ତି, ଏତେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କ ସହିତ କାମ କରିଛନ୍ତି, ଭାଉଜଙ୍କୁ କୋଉଠୁ କେମିତି ପାଇଲେ, କେମିତି ଷ୍ଟାର୍ଟ ହେଲା ଲଭ୍ ଷ୍ଟୋରି? ଦେଖନ୍ତୁ ମାନେ କୋଉ ଆର୍ଟିଷ୍ଟ ହବା ଏବଂ କୋଉ ଆର୍ଟିଷ୍ଟ ବେଳୁ କ'ଣ ହୁଏ, ମାନେ ସମସ୍ତଙ୍କର ହେଉଛି ମୋର ବି ୱିକ୍ ପଏଣ୍ଟଟା ସେମାନେ ଜାଣନ୍ତି, ତାଙ୍କ ୱିକ୍ ପଏଣ୍ଟଟା ମୁଁ ଜାଣେ, ତ ମୋତେ ସମ୍ଭାବ ମୁଁ କାହିଁକି ମେଣ୍ଟାଲି ପ୍ରିପେୟାର୍ଡ ହେଇପାରିଲିନି ଯେ ଜଣେ ହେଉଛି ଇଣ୍ଡଷ୍ଟ୍ରିର ଗୋଟେ ଝିଅକୁ ହେଉଛି ବାହାହେବି ବୋଲି। ସୋ ଗୋଟେ ସମୟରେ ମୁଁ ହେଉଛି ସିନେମା କରୁଥିଲି, ମୋ ସିନେମା ସରିଯାଇଥିଲା, ତ କିଛି ଦିନ ହେଉଛି ଫାଙ୍କା ଥିଲା, ମୁଁ ପୁଣି ଡାଇରେକ୍ସନ୍ ଦେଉଥିଲି, ତ ତାପରେ କିଛି ଦିନ ପୁରା ମାଇଣ୍ଡ ପୁରା ଟାଇଟ୍ ହେଇଥିଲା, ସେଇ ସମୟରେ ହେଉଛି ପୁନଃ ମୋତେ ହେଉଛି ମୋତେ ଫୋନ୍ କଲେ। ତାଙ୍କ ସହିତ ମୋର ହେଉଛି 6 ବର୍ଷ ପୂର୍ବରୁ ଦେଖା ହେଇଥିଲା, ଦେଖା ହେଇଥିଲା ମୁଁ କହିଲେ ଗୋଟେ ଛୋଟ ଛୁଆଟେ କ'ଣ ଗୋଟେ ଆସିଛି ଦେଖା କରିବାକୁ, ଏମିତି ପ୍ଲସ୍ ଟୁ ସେ ପଢ଼ୁଥିଲେ, ଏମିତି ପତଳା ହେଇକି ଝିଅ ଫ୍ୟାନ୍ ହିସାବରେ, ତ ତାର 6 ବର୍ଷ ପରେ ପୁଣି ଫୋନ୍ ଆସିଲା, କହିଲେ ଜାଣିପାରୁଛନ୍ତି, ମୁଁ କହିଲି ଥ୍ୟାଙ୍କସ୍ ଟୁ ଆମର ହେଉଛି ଲ୍ୟାଣ୍ଡଲାଇନ୍ ଦେଲା ବୋଲି, ଲ୍ୟାଣ୍ଡଲାଇନ୍ ତ ଚେଞ୍ଜ ହେଇପାରିବନି ସେମ୍ ନମ୍ବରଟା, ତ ଘରେ ସେ ନମ୍ବର ମାଗିଲେ, ସେ ଘର ଲୋକ ଦେଇଦେଲେ, କହିଲେ ଯେ ହଁ ଲ୍ୟାଣ୍ଡଲାଇନ୍କୁ ଫୋନ୍ ଆସିଲା ମାନେ ଜାଣିଛନ୍ତି ଯେ ପୁରୁଣା କିଏ ହେଉଛି ସମ୍ପର୍କୀୟ, ତ ତାପରେ ସେ ମୋ ସହିତ କଥା ହେଲେ, ତ ସେତେବେଳକୁ ମୋତେ ହେଉଛି ଭଲ ଲାଗିଲା, ସେ ଭଏସ୍ଟା ଭଲ ଲାଗିଲା, ଆଣ୍ଡ ମୁଁ ବୋଧ ହୁଏ ଆମ ବାହାଘର 2 ମାସ ପୂର୍ବରୁ ତାଙ୍କୁ ହେଉଛି ଦେଖିଲି, ଆଣ୍ଡ ଆଜ୍ ଏ ଫ୍ରେଣ୍ଡ ହିସାବରେ ଆମେ 2 ଜଣ ହେଉଛି କଥା ହେଲୁ। କଥା ହେଲା ପରେ ତାଙ୍କ ଘର ହେଉଛି ରାୟଗଡ଼ା, ସମସ୍ତେ କୁହନ୍ତି ରାୟଗଡ଼ା କାହିଁ, କଟକ କାହିଁ, ତମେ ସେଠି କେମିତି ବାହାହେଇଗଲ? ମୁଁ ଗୋଟେ ଥର ହେଉଛି ମୋର ଗୋଟେ ସାଙ୍ଗ ସହିତ ଗଲି ହେଉଛି ମାଲକାନଗିରି ଗୋଟେ ଥର ବୁଲିବାକୁ ଯାଇଥିଲି, ଫେରିଲା ବେଳକୁ ରାୟଗଡ଼ାରେ ହେଉଛି ମୁଁ ସେଇଠି ମୋର ଗୋଟେ କାମଟେ ଥିଲା, ମୁଁ ରାୟଗଡ଼ାରେ ଆଗରୁ ବହୁତ ସୋସିଆଲ ୱାର୍କ ପାଇଁ ହେଉଛି ଆଗରୁ ଯାଉଥିଲି, ମୁଁ ସେଇଠୁ ଓହ୍ଲେଇ ପାରିଲି, ଓହ୍ଲେଇ ପାରିଲା ବେଳେ ସେଇଠି ହୋଟେଲରେ ଯେଉଁ ରହିଲି, ଏମାନେ ଆସିଲେ ମୋତେ ତାଙ୍କ ଫ୍ୟାମିଲି ସହିତ ହେଉଛି ଦେଖା କରିବାକୁ, ତ ସେଇଠି ହିଁ ମୋର ତାଙ୍କର ସହିତ ହେଉଛି ମାନେ ଦୀର୍ଘ 6-7 ବର୍ଷ ପରେ ହେଉଛି ଦେଖା। ଆଚ୍ଛା, ହିରୋଙ୍କର ସେତେବେଳେ ସେମିତି କିଛି ହେଇଥିଲା ନା ନାହିଁ? ଆମେ ଯେମିତି ଫିଲ୍ମରେ ଦେଖୁ ହାର୍ଟବିଟ୍ ବଢିଯିବ, ପବନ ବହିବ, ଲଭ୍ ହେଲା ମାନେ ଗୋଟେ କେମିତି କ'ଣ ଲାଗିବ, କିଛି ସେମିତି ହେଇଥିଲା ନା ନାହିଁ? ମାନେ ଫାର୍ଷ୍ଟ ଲୁକ୍ରେ ମୋତେ ଲାଗିଲା ଯେ ନାହିଁ, ବୋଧ ହୁଏ ଏଇ ଜାଗାରେ ହିଁ ମୁଁ ମାନେ ଗୋଟେ ଲାଇଫ୍ର ଗୋଟେ ହଁ ଫିକ୍ସ ହେଇଯିବା କଥାଟା ମୋତେ ଲାଗିଲା, ହଁ ମୁଁ ଏଇ ଜାଗାରେ ଫିକ୍ସ ହେଇଯିବି, କାରଣ ଆମ ଘରେ ହେଉଛି ସମସ୍ତେ ବହୁତ ଡେଙ୍ଗା ଡେଙ୍ଗା, ତ ସେଇଥିପାଇଁ ସେମାନେ ଚାହାନ୍ତି ଗୋଟେ ଡେଙ୍ଗା ଝିଅଟେ ହେଇଥିବ, ଗୋରା ହେଇଥିବ, ଏମିତି ତାଙ୍କ ମାଇଣ୍ଡରେ ସବୁବେଳେ ଥାଏ, ଜାଣୁଛନ୍ତି ଯେ ହାଇଟ୍ ଦେଖିକି ପସନ୍ଦ କରିଛନ୍ତି ବୋଲି, ସବୁବେଳେ ସିଏ ବି ଜାଣିଛି ସେଟା। ଝିଅ ତ ବଡ ଚୁଲବୁଲି, ମନ ଚୁଜାର ଚୁଲବୁଲିଆ, ଚୋରାଇ ନେଲା ମୋର ମନ ଚେହେରା ତା ଚୁଲବୁଲିଆ, ମୋର ଯଦି ଲାଇଫ୍ ହିଷ୍ଟ୍ରି ଦେଖିବ ଜଣେ ତାହେଲେ ହେଉଛି ନିଶ୍ଚିତ ଭାବରେ ମୋର ହେଉଛି ଲାଇଫ୍ଟା ପୁରା ଏମିତି ଏମିତି କର୍ ଗୁଡା ମୋର ଏମିତି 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 ପୁରା ଅଛି। ମେବି ମୁଁ ବୋଧ ହୁଏ ଡିସିସନ ମୋର କିଛି ଭୁଲ ହେଇଥାଇପାରେ, କିନ୍ତୁ ତା ଭିତରେ ଦର୍ଶକମାନଙ୍କ ଭଲ ପାଇବା ବହୁତ ପାଇଛି, ଏପର୍ଯ୍ୟନ୍ତ ବି ଦର୍ଶକମାନେ ବହୁତ ଭଲ ପାଆନ୍ତି, ଯାହା ବି ମୁଁ ଆଜି ହେଇଛି ଏଇ ଇଣ୍ଡଷ୍ଟ୍ରି, ଯାହା ପାଇଛି, ଯାହା ମୋର ଯାଇଛି, ସବୁ ହେଉଛି ଇଣ୍ଡଷ୍ଟ୍ରି। ପ୍ରଥମେ ଜୀବନ ସାଥିରେ ଆମେ ଶ୍ରୀତମଙ୍କୁ ଦେଖିବାକୁ ପାଇଥିଲୁ, ତାପରେ ଆଉ ପଛକୁ ଫେରିକି ଚାହିଁନଥିଲେ, ସାବିତ୍ରୀ, ବାହୁଡ଼ିବେ ମୋ ଜଗା ଭଳିଆ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇଥିଲେ, ଏତେ ବଢିଆ ମାଇଲେଜ୍ ପାଇଥିଲେ, ଏତେ ବଢିଆ ଫ୍ୟାନ୍ ଫଲୋଅର୍ସ ଥିଲେ ଆପଣଙ୍କର, କୋଉଠି କମି ରହିଲା ଯେ ଆପଣ ସ୍କ୍ରିନ୍ ଗ୍ୟାପ୍ କାହିଁକି କଲେ? ବେଶୀ କଥା ହେଉଛି ମାନେ ଇଣ୍ଡଷ୍ଟ୍ରି ହେଉଛି ସବୁଠୁ ମୂଳ କଥା ହେଉଛି ଯେ ଗ୍ରୁପ୍ଟେ ତିଆରି କରିବା ଦରକାର, ଯେଉଁଟାକି ମୋର ସେ ଦୃଷ୍ଟିରୁ ମୋର ଟିକେ ହେଉଛି ୱିକ୍, ଆଉ ମୋର କ୍ୟାରେକ୍ଟର ସହିତ ମୁଁ କେବେ ସାଲିସ କରିନି, ମୋତେ ଯେଉଁ ଚରିତ୍ର ଭଲ ଲାଗେ ମୁଁ ସେଇ ଚରିତ୍ର କରେ, ଏବେ ବି ବହୁତ ଗୁଡ଼ିଏ ଫିଲ୍ମ ଆସେ ନେଗେଟିଭ୍ କରିବା ପାଇଁ, ପଜିଟିଭ୍ କରିବା ପାଇଁ, ତ
ବଟ୍ ସେଥିରେ ଯଦି କିଛି କ୍ୟାରେକ୍ଟର କିଛି ମୋଡ୍ ନଥିବ କିଛି ନଥିବ ମୁଁ ତାହେଲେ କରେନି, ମତେ ଭଲ ଲାଗେ। ଭିଲେନ ହିରୋ ଡିରେକ୍ଟର ସବୁ ହେଇଛନ୍ତି ଆପଣ, କୋଉଟା ପୁରା କମ୍ଫର୍ଟ ଜୋନ୍ ଆଉ ଭାରି ସୁବିଧା କାମଟା ବେଶୀ? ସୁବିଧା କାମଟା ହଉଛି ହିରୋ ହବା। ହିରୋ ହବା ବେଶୀ ଟେନସନ ଡିରେକ୍ଟର ନା? ବେଶୀ ଟେନସନ ହଉଛି ଡିରେକ୍ଟର। ଆୱାର୍ଡ ଆପଣଙ୍କ ଲାଇଫରେ କେତେ ଭାଲ୍ୟୁ ରଖେ? ଦେଖନ୍ତୁ ମାନେ ନିଶ୍ଚିତ ଭାବରେ ଯାହା ଆପଣ କାମ କରୁଛନ୍ତି ତାକୁ ଗୋଟେ ରେକଗ୍ନିସନ ମିଳୁଛି, ତାକୁ ଦର୍ଶକମାନେ ଭଲ ପାଉଛନ୍ତି ଏବଂ ଯେଉଁ ଜୁରିଜ୍ ମେମ୍ବରମାନେ ଅଛନ୍ତି ସେମାନେ ତାକୁ ଭଲ ପାଉଛନ୍ତି। କ୍ୟାରେକ୍ଟର ହିସାବରେ ମୁଁ ଷ୍ଟେଟ୍ ଆୱାର୍ଡ ପାଇଛି। ତୁ ଥା ମୁଁ ଯାଉଛି ଋଷିରେ ମୋର ଚାରିଟା କ୍ୟାରେକ୍ଟର ହେଉଛି ସେମାନେ ହେଉଛି ଷ୍ଟେଟ୍ ଆୱାର୍ଡ ପାଇଥିଲେ, ଯେମିତି ଉଷେସ ମିଶ୍ର ତା ଷ୍ଟେଟ୍ ଆୱାର୍ଡ ପାଇଥିଲେ, ଅଭିଜିତ ମଜୁମଦାର ପ୍ରଥମ ଥର ପାଇଁ ତାଙ୍କର ମ୍ୟୁଜିକ୍ ପାଇଁ ପାଇଥିଲେ, ବହୁତ ଜଣ ତା ଦେହରେ ହେଉଛି ପାଇଥିଲେ। ରାତି ଛୋଟ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି। ତୁ ଥା ମୁଁ ଯାଉଛି ଋଷି, ତୁ ଥା ମୁଁ ଯାଉଛି ଋଷି। କଟକୀ ବାବୁଙ୍କ ବନ୍ଧୁତ୍ୱ ସବୁବେଳେ ଚର୍ଚ୍ଚାରେ, ଫ୍ରେଣ୍ଡ ହିସାବରେ ଶ୍ରୀତମ କେମିତି? ଯାହା ସହିତ ମୁଁ ସାଙ୍ଗ ରହେ ପୁରା ଜୀବନ ସାରା ରହେ, ଯେପର୍ଯ୍ୟନ୍ତ ମୁଁ ବହୁତ ବଡ଼ ଦୋକାନ ଖାଇଛି ଦୋକାନ ପାଇଛି ସେ ପର୍ଯ୍ୟନ୍ତ ମୁଁ ହେଉଛି ଫ୍ରେଣ୍ଡସିପ୍ କେବେ ଛାଡ଼େନି। ଇଣ୍ଡଷ୍ଟ୍ରିରେ ମୋର ମାନେ ଅଲ୍ ଟାଇମ୍ କହିବି ସବୁବେଳେ ପାଇଁ ମୋର ହେଉଛି ବେଷ୍ଟ ଫ୍ରେଣ୍ଡ ହେଉଛି ଉଷେସ ମିଶ୍ର। ଖଟିରେ ଶ୍ରୀତମଙ୍କୁ ଦେଖିବାକୁ ମିଳେ, ଆକ୍ଟିଂରେ ଦେଖିବାକୁ ଆମେ ପାଇଥିଲୁ, ପାଉଛୁ ମଧ୍ୟ, ଡିରେକ୍ଟର ହିସାବରେ ଦେଖିଲୁ, ରାଜନୀତିରେ ଫାଇନାଲି ଆସିଯାଇଛନ୍ତି, ଆଗକୁ କ'ଣ ଇଚ୍ଛା ଅଛି? ଯେହେତୁ ଆର୍ଟିଷ୍ଟମାନଙ୍କୁ ଦର୍ଶକମାନେ ଭଲ ପାଆନ୍ତି ଏବଂ ନିଜ ମନ କଥା ଆସି କୁହନ୍ତି, ତେଣୁ ମୋତେ ଲାଗିଲା ଯେ ମୋ କର୍ତ୍ତବ୍ୟ ହେଉଛି ଯେଉଁ ଦର୍ଶକମାନେ ମୋ କ୍ୟାମେରାରେ ଫାଇଟ୍ କଲେ ସେମାନେ ଖୁସି ହୁଅନ୍ତି, କାନ୍ଦିଲେ ସେମାନେ କାନ୍ଦନ୍ତି, ମୋର କର୍ତ୍ତବ୍ୟ ରହୁଛି ସେମାନଙ୍କ ପାଇଁ କିଛି କରିବା। ବହୁତ ହେଇଗଲା ସିରିୟସ୍ ଗପସପ୍, ଏବେ ଯିବା ରାପିଡ୍ ଫାୟାର ରାଉଣ୍ଡକୁ। ପର୍ଟିକୁଲାର ନାଁ କହିବାକୁ ପଡିବ, କାହା ପାଖରେ ଅଛି ଇଣ୍ଡଷ୍ଟ୍ରିରେ ଗ୍ଲାମର? ଇଣ୍ଡଷ୍ଟ୍ରିରେ ସବୁ ହିରୋଇନଙ୍କ ପାଖରେ ଗ୍ଲାମର ଅଛି, ନହେଲେ ବାଡ଼େ ସବୁ ମିଶିକିନା। ଆଟିଟ୍ୟୁଡ୍? ଆଟିଟ୍ୟୁଡ୍ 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 ମୋ ଆଗରେ ତ କେହି ଆଟିଟ୍ୟୁଡ୍ ଦେଖାନ୍ତିନି, ସେଇଥିପାଇଁ ବହୁତ ହୁଏ ମୁଁ ଜାଣିପାରେନି। ନଖରା ସବୁ ଝିଅମାନଙ୍କ ପାଖରେ ଅଛି, ମାନେ କୋଉ ସିଚୁଏସନକୁ କେହି ନେଇକି ସିଏ କିଏ ନଖରା ମି ଦେଖାନ୍ତି। ସବୁ ପୁଅଙ୍କ ପାଖରେ କ'ଣ ଅଛି? ସବୁ ପୁଅଙ୍କ ପାଖରେ ନଖରା ହିଁ ନାହିଁ। କୃଷ୍ଣ କଳା କାହା ପାଖରେ ଅଛି? କୃଷ୍ଣ କଳା ସବୁ ହିରୋ ମାନଙ୍କ ପାଖରେ, ସବୁ ହିରୋଙ୍କ ପାଖରେ, ନହେଲେ ହିରୋ ହିଁ ନଥାନ୍ତି। କେମିତି ହେବେ? ହମ୍ବଲନେସ୍ କାହା ପାଖରେ ଅଛି ସବୁଠୁ? ଆକାଶ। ସ୍ମାଇଲିଂ ଫେସ୍ କାହାର ସବୁବେଳେ ହସୁଥାନ୍ତି? ସବ୍ୟସାଚୀ ମିଶ୍ର। ସର୍ଟ ଟେମ୍ପର? ମତେ ଲାଗେ ଅରିନ୍ଦମ ବୋଲି ଟିକେ ସର୍ଟ ଟେମ୍ପର ଥାଏ। ମୋଷ୍ଟ ବ୍ୟୁଟିଫୁଲ ହିରୋଇନ୍ ଇନ୍ ଆର୍ ଇଣ୍ଡଷ୍ଟ୍ରି? ମହେଶ୍ୱତା ରାୟ, ଅପରାଜିତା ମହାନ୍ତି। ଆଚ୍ଛା, ଆଉ ଯଦି ଆଜିକା ଡେଟ୍ରେ ଆମେ କହିବା ଯୋଉମାନେ ହିରୋଇନ୍ ବର୍ତ୍ତମାନ ହଉଛନ୍ତି ବ୍ୟୁଟିଫୁଲ ସମସ୍ତେ, ଏବେକା ହିରୋ ଭିତରେ ଆପଣଙ୍କୁ କିଏ ମୋଷ୍ଟ ଡାଇନାମିକ ଲାଗନ୍ତି? ନାଇଁ, ପର୍ସନାଲିଟି ଦୃଷ୍ଟିରୁ ମତେ ଭଲ ଲାଗେ ହଉଛି ଅନୁଭବ, ଆକ୍ଟିଂ ଦୃଷ୍ଟିରୁ ଡାଇନାମିକାଲି ଆକ୍ଟିଂ କରେ ହଉଛି ବାବୁଶାନ, ଡାଇନାମିକ ଫାଇଟ୍ କରେ ଅରିନ୍ଦମ। ମୋଷ୍ଟ ଡରାଉନା ଭିଲେନ? ଦୁଃଖିରାମ ସାମନ୍ତ। ମୋଷ୍ଟ ଫ୍ଲଟ୍ ଲଭିଙ୍ଗ ପର୍ସନ୍? ଫ୍ଲଟ୍ ଲଭିଙ୍ଗ ପର୍ସନ୍ ସମ୍ବିତ। ୱାଓ, ସମ୍ବିତ ନିହାତି ଦେଖୁଥିବେ ଭାବୁଛି। କମିକ ପର୍ସନାଲିଟି? ଦେବାଶିଷ ମଧ୍ୟ। ମୋଷ୍ଟ କମିକ ପର୍ସନାଲିଟି? କମିକ ପପୁ ପମ୍ପମ୍ ଓବିୟସଲି। 5 ବର୍ଷ ପରେ ଶ୍ରୀତମ ନିଜକୁ କୋଡି ଦେଖିବା ପାଇଁ ଚାହିଁବେ? ନ୍ୟାସନାଲ ଆୱାର୍ଡ। ଆଚ୍ଛା ଶ୍ରୀତମ ଭାଇ, ମୋର ଏଟ୍ ଲାଷ୍ଟ ଗୋଟେ ରିକ୍ୱେଷ୍ଟ ରହିବ ଆପଣଙ୍କୁ। ମୁଁ ଯେତେବେଳେ 70 ବର୍ଷ ପୂର୍ବର କଥା କହୁଥିଲି, ଛୋଟ ଥିଲି, ଆପଣଙ୍କର ଗୋଟେ ବଢିଆ ଗୀତ ସେତେବେଳେ ମୁଁ ଶୁଣେ, ଯୌବନ ସାଗରରେ ସାମୁକାଟେ ଖୋଜୁଥିଲି, ସେତେବେଳେ କେବଳ ଦୂରଦର୍ଶନ ଆସୁଥିଲା, ସେଇଠି ମୁଁ ସେଇ ଗୀତଟା ବାରମ୍ବାର ଦେଖେ, ସେଇ ଗୀତରୁ ଦୀପ ଦେଇଯାଉ। ବହୁତ ପୁରୁଣା ଗୀତ,
ଯୌବନ ସାଗରରୁ ସାମୁକଟେ ଖୋଜୁଥିଲି, ଯୌବନ ସାଗରରୁ ସାମୁକଟେ ଖୋଜୁଥିଲି, ମୁଁ ତୋ ପରି ସାଥିଟେ ସଖିଟେ ପାଇଗଲି। Thank you so much for coming to our show, Sweet of You. Thank you.